ভাই ଆପଣଙ୍କ ଗ୍ରୁପରେ ଯେବେଠୁ ଜଏନ୍ କଲେଇଁ ପୁରା କେବେ ଖାଲି ପେଟ ଶୁଣି ଧନ୍ୟବାଦ ଧନ୍ୟବାଦ। ଭାଇ ମୁଁ ଯେବେଠୁ ତମ ଗ୍ରୁପରେ ମିଶିଛି ସେବେଠୁ ମୋର ଖାଇବାରେ କମ୍ପ୍ରୋମାଇଜ ନାହିଁ। ଭାଇ ଧନ୍ୟବାଦ ଭାଇ, ମୁଁ ଆସୁଛି। ଆଉ ଭାଇ ମୁଁ ଆଜି ତମ ନୂଆ ମେମ୍ବର, ଆଉ ମୋ କଥା ଟିକେ ବୁଝୁଥିବ ହେଲା। ଆସୁଛନ୍ତି ହାንସିକ ଫାନ୍ସିକ କହୁଛି ଖାଇବା କଥା କଣ କହୁଛନ୍ତି, ମୁଁ ଏଠି ଶୁଣିତେ ବଇଛି, ମୁଁ ଆସେ। ଆଉ ଭାଇ ପିଲା ଯୋଉ ଗ୍ରୁପ କଥା କହୁଛନ୍ତି କୋଉ ଗ୍ରୁପ? ସେବା ଆମ ହ୍ୱାଟ୍ସଆପ ଗ୍ରୁପ। କୋଉ ହ୍ୱାଟ୍ସଆପ ଗ୍ରୁପ? ଆମ ଗାଁରେ ଯେତେ ଖାଇବା ପିଇବା ହଉଛି ମୁଁ ଖାଲି ହ୍ୱାଟ୍ସଆପ ଗ୍ରୁପରେ ଗୋଟିଏ ଅପଡେଟ କରିଦେବି, ଆମ ଛୁଆ ଖାଲି ଧାଇଁକିନା ପଳେଇ ଆସିବେ ବା। ଭାଇ ସିଏ ତମକୁ ଡାକୁଛନ୍ତି? ସିଏ ନ ଡାକିଲେ ତାଙ୍କର ଭୁଲ, ଆମେ ଯଦି ନ ଯାଇପାରିବୁ ଆମ ଭୁଲ ହେଇଯିବନି। ଆଉ ଖାଇବାରେ କମ୍ପ୍ରୋମାଇଜ ନାହିଁ, ଆମେ ଆଗତୁରିଆ ପଳେଇବୁ ଖାଇବାକୁ। ଲଜ୍ଜା ଲାଗୁନି? ଆଉ ତୁ ଯଦି ଆମ ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛୁ ଭାକାନ୍ସି ଅଛି। ତମ ଭଳିଆ ପେଟ କାଙ୍ଗଳିଆ କେହି ନାହାନ୍ତି।